ମୃଦୁ ସମୀରଣରେ କାଶତଣ୍ଡି ଫୁଲ ଶୁଭ୍ର ଚାମର ହଲାଇ ଆପଣଙ୍କୁ ସ୍ୱାଗତ କରୁଛି। ଆକାଶରେ ଧବଳ ଭାସମାନ ମେଘଖଣ୍ଡ, ସବୁଜ ସୁନ୍ଦର ଧାନ୍ୟକ୍ଷେତ, ଝରି ପଡ଼ୁଥିବା ବୃନ୍ତଚ୍ୟୁତ ଶେଫାଳି ପୁଷ୍ପ ପୁଷ୍ପବୃଷ୍ଟି କଲାଣି। ଢୋଲ ମହୁରୀ ଘଣ୍ଟ ଘଣ୍ଟାର ନିନାଦ ତ ଜଣାଇ ଦେଲାଣି ଆପଣ ଆସୁଛନ୍ତି ମା। କୁମ୍ଭାଟୁଆ ଭାଟ ଆପଣଙ୍କର ସ୍ତବଗାନ କଲାଣି। ଅବଗୁଣ୍ଠନବତୀ ଗ୍ରାମବଧୂଟିଏ ଶୁଭ୍ର ବସ୍ତ୍ର ସିନ୍ଦୂର ନାନାଳଙ୍କାରରେ ଭୂଷିତା ହୋଇ ହାତରେ ପୂଜା ସାମଗ୍ରୀ ଧରି କୋକିଳ ମଧୁର କଣ୍ଠରେ ଆପଣଙ୍କର ଜୟଧ୍ୱନି ଓ ଆବାହନୀ ସଙ୍ଗୀତ ଗାଉଛି ମା। ଆପଣ ଆସିବା ହୁଅନ୍ତୁ। ଆପଣଙ୍କର ଆଗମନରେ ଏ ଧରା ଉଲ୍ଲସିତ, ଉଚ୍ଛ୍ୱସିତ, ପୁଲକିତ, ଆନନ୍ଦିତ। ଆପଣ ପରା ଦୁର୍ଗତି ନାଶିନୀ, ଏ ଭବ ସଂସାରର ଦୁର୍ଗତିରୁ ଉଦ୍ଧାର କରି ସୁଗତି ପ୍ରଦାନ କରିବା ହୁଅନ୍ତୁ ମା। କୀଟରୁ ବ୍ରହ୍ମ, ଜଡ଼ରୁ ଚେତନ ସମସ୍ତେ ଆପଣଙ୍କ କରୁଣା କଟାକ୍ଷକୁ ଚାହିଁ ରହିଛନ୍ତି ମା। ଆପଣ ଆସିବା ହୁଅନ୍ତୁ। ମଧୁକୈଟଭ ବିଧ୍ୱଂସୀ ବିଧାତ୍ରୀ ବରଦେ ନମଃ। ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦିଶୋ ଜହି। महिषासुरनिर्नाशी भक्तानां सुखदे नमः। रूपं देहि जयं देहि यशो देहि दिशो जहि। धूम्रनेत्र वधे देवी धर्मकामार्थदायिनी। रूपं देहि जयं देहि यशो देहि दिशो जहि। रक्तबीर्यवधे देवी चण्डमुण्ड विनाशिनी। रूपं देहि जयं देहि यशो देहि दिशो जहि। निशुम्भ शुम्भ निर्नाशी त्रैलोक्यशुभदे नमः। रूपं देहि जयं देहि यशो देहि दिशो जहि।